ଶାସନ ଜମିରେ କେଳେଙ୍କାରୀ ବଢୁଛି, ଜନ ଅସନ୍ତୋଷ ତେଜୁଛି, ଆନ୍ଦୋଳନ, ସମାଧି ଭାଙ୍ଗି ବେଆଇନ ରାସ୍ତା ନିର୍ମାଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲରେ ଶ୍ମଶାନ ଜମିରେ କେଳେଙ୍କାରୀ ଅଭିଯୋଗ। ମୁଷଳ ନଦୀ ପାର୍ଶ୍ୱରେ ଥିବା ଏକ ଏକର 82 ଡିସମିଲ ଅନାବାଦୀ ଜମିକୁ ହରିଚନ୍ଦନପୁର ତହସିଲଦାର ଜଣେ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପୂର୍ବପୁରୁଷ ଧରି ଅନାବାଦୀ ଜମିରେ ହରିଚନ୍ଦନପୁର ସ୍ଥାନୀୟ ବାସିନ୍ଦା ଶବ ସତ୍କାର କରିଆସୁଥିଲେ। କିଛି ଦିନ ପୂର୍ବରୁ ସେହି ଜମିକୁ ସମାଧି ଭାଙ୍ଗି ଜଣେ ବ୍ୟକ୍ତି ସେଠାରେ ବେଆଇନ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଆମେ ଏଠାରେ ଦୀର୍ଘ 50 ବର୍ଷ ହେଲା ରହିକରି ଆସିଛୁ, ଦେଖି ଆସିଛୁ ଯେ ଆମର ଗୋଟେ ଜାଗାରେ ଶ୍ମଶାନ ହେଉଛି ନଦୀ କୂଳେ, ଆଉ ସେଟା ଏକରେ 80 ଡିସମିଲ ବୋଲି 50 ବର୍ଷ ତଳୁ ଆମେ ଜାଣିଛୁ। ଆଉ ଉକ୍ତ ଜାଗାଟି ବର୍ତ୍ତମାନ କବ୍ଜା କରିକି ଲୋକ ରଖୁଛନ୍ତି, ଦେଉଛନ୍ତି, ଯାହାଫଳରେ କି ଆମର ଶ୍ମଶାନ ଠିକ୍ ଭାବରେ ଶ୍ମଶାନ ଘାଟ ହୋଇପାରୁନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସିପାରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ତହସିଲଦାର, କଲେକ୍ଟର ଏବଂ ଆମର ଉପର ଯେଉଁ ଅଛନ୍ତି MLA କି ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଅନୁରୋଧ କରୁଛୁ ଉକ୍ତ ଜାଗାଟାକୁ ଆମେ ଶ୍ମଶାନ ଭାବରେ ଦିଆଯାଉ ଏବଂ ଯାହାର କବ୍ଜା ଅଛି ରାସ୍ତାଘାଟ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କଠୁ ଉଚ୍ଛେଦ କର। ରାସ୍ତା ନିର୍ମାଣ ଫଳରେ ଶ୍ମଶାନରେ ଆଉ ଶବ ସତ୍କାର କରିବାକୁ ଜାଗା ନାହିଁ। କେଉଁ ଉଦ୍ଦେଶ୍ୟରେ ତହସିଲଦାର ସେଠି ରାସ୍ତା ନିର୍ମାଣ ପାଇଁ ଅନୁମତି ଦେଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଥିଲେ। ଜମି କେଳେଙ୍କାରୀ ନେଇ ତୁରନ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। ସମସ୍ୟାର ସମାଧାନ ନେଇ ରାସ୍ତାର କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ହରିଚନ୍ଦନପୁର ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।